ଏଇଟା ଅନେଇଲ କଣ କରୁଛ? ଅଁଳା ପାରୁଛ? କଣ ଗଛ ଉପରେ ଏମିତି ଚଢିକି? ତମ ଛୋଟ ଛୁଆ? କଣ ଛୋଟ ଛୁଆ? ଥାଉ ସେତିକି ପାରୁନ ପଡି ପାରୁଯିବ। କାହିଁ ଅଁଳା ଦେଖିଆ କୋଉଠି ପାରିକି ପକେଇଲ? କାହିଁ କୋଉଠି ଦେଖିଆ ଅଁଳା? ଆଉ ଗୋଟେ ଏଇଠି ତଳେ କହୁଛ ତମେ ତୋଳ ଆଉ ତଳ ଅଛି ସେଇଠି ସବୁ ଅଁଳା ଗଛ ଚଢି ତୋଳୁଛି। ହଁ ହଁ ଟିକେ ଦିଅ ସମସ୍ତଙ୍କୁ। ଆଉ ଯୋଉ ଅଁଳା ପାରିଥିଲି ଦେଖେଇ ଦିଅ। ଆଉ ଯୋଉ ଏଇ ଅଁଳା ବା ଆଉ ଯୋଉ ଅଁଳା ପାରିଥିଲି ଆଗ ଆଉ ସବୁ ରଖିଦେଇଛି ସେଠି ବେଗରେ ରଖିଦେଇଛି। ଆଚ୍ଛା ଦେଖେଇବି କେତେ ଅଁଳା ପାରିଥିଲି। କେତେ ଅଁଳା ପାରିଛି ମୁଁ ଏଠି ଆହୁରି ଅଛି। ଦେଖିଆ ଇଆଡେ ଦେଖେଇ ଦିଅ। ଏଇଠି ବଢିଆ ଆଉ କଣ? ହଁ ମୁଁ ଛୋଟ ଆମ ଘରେ ଆଗରୁ ଗଛରେ ଚଢୁଥିଲି। ହଁ ଆଉ ଭଲ ଆଉ ଘରକୁ ପଳେଇ ଆରି ନା ଆଉ କଣ ପାରିବ ଚଢିକି? ନାଇଁ ଆଉ କିଛି ପାରିବନି ଚାଲ ନହେଲେ ସବୁ ଗଛ ନଡା କରିଦେବି। ଏଇରେ ବାବାରେ ତାହେଲେ ଆମେ ତମକୁ ନେଇକି ଯିବା ଭାରି ଆଉ। ହଁ ଚାଲ ନେଇକି। ହଉ ହଉ।